ମୁଁ ଅଛି ଆଜି ଲଣ୍ଡନର ସାଉଥହାମ୍ପଟନ୍ ସିଟିରେ ଆଉ ମୋତେ ଦରକାର ଗୋଟେ ଭେସଲିନ୍। ତ ଏବେ ଯିବା କିଣିବା ଗୋଟେ ବଡ଼ ମଲ୍କୁ, ତା ନାଁ ହେଉଛି ଆସ୍ଦା। ସେ ମଲ୍ରୁ କିଣିବା ଗୋଟେ ଭେସଲିନ୍। ଦେଖିବା କେତେ ପଇସା ପଡ଼ୁଛି ସେ ଭେସଲିନ୍। ବସ୍ ଷ୍ଟପ୍ ଠାରୁ ମଲ୍ର ଦୂରତା ପାଖାପାଖି 1 କିଲୋମିଟର ଥିଲା। ତ ସିଟି ଭିତରେ ସେମିତି କିଛି ବସ୍ର ସୁବିଧା ନଥିଲା, ତ ଚାଲି ଚାଲି ମୋତେ ଯିବାକୁ ପଡ଼ିଲା। ଚାଲିବା ଭିତରେ ବହୁତ କିଛି ସୁନ୍ଦର ସୁନ୍ଦର ଭିଉ ଦେଖିବାକୁ ମିଳିଥିଲା। କିଛି ଏମିତି କିଛି ଷ୍ଟ୍ରିଟ୍ ଥିଲା ଯେଉଁଟାକି ବହୁତ ନିଟ୍ ଆଣ୍ଡ କ୍ଲିନ୍ ଆଉ ବହୁତ ଭଲ ବି ଲାଗୁଥିଲା। ପାଖାପାଖି 10 ମିନିଟ୍ ଚାଲିବା ପରେ ମୁଁ ପହଞ୍ଚି ଯାଇଥିଲି ସେଇ ମଲ୍ରେ। ଆଉ ଇଏ ହେଉଛି ସେଇ ମଲ୍ ଯେଉଁଠି ସବୁ ପ୍ରକାର ଇଣ୍ଡିଆନ୍ ଜିନିଷ ମିଳିଯାଏ। ଯଦି ସେ ଜିନିଷ ବି ନ ମିଳେ ତାର ଅଲ୍ଟରନେଟିଭ୍ ଜିନିଷ ବି ମିଳିଯାଏ। ତାପରେ ମୁଁ ଷ୍ଟାର୍ଟ କରିଦେଇଥିଲି ଭେସଲିନ୍ ଖୋଜିବା। ଭେସଲିନ୍ ତ ପାଇନଥିଲି ପ୍ରଥମେ ପାଇଯାଇଥିଲି ସିଟାଫିଲ୍। ଇଣ୍ଡିଆରେ ଏହାର ଦାମ ହେଉଛି 500 ରୁ 600 ଟଙ୍କା, କିନ୍ତୁ ଏଠି ପାଖାପାଖି 935 ଟଙ୍କା ପଡ଼ିଯାଉଛି ସେଟାଫିଲ୍। ଚୁପଚାପ ସେଟାଫିଲ୍ କି ତା ର୍ୟାକ୍ରେ ରଖିଦେଇକି ମୁଁ ପୁଣି ଖୋଜିଥିଲି ଭେସଲିନ୍। ବହୁତ ଖୋଜିଲା ପରେ ମୋତେ ମିଳିଯାଇଥିଲା ସ୍କିନ୍ ପ୍ରୋଟେକ୍ଟ ଭେସଲିନ୍। ମୋତେ ଦରକାର ଥିଲା ଲିପ୍ ଭେସଲିନ୍, ତ ମୁଁ ଏଇଟାକୁ ସାଙ୍ଗରେ ରଖିକି ପୁଣି ଖୋଜିବାକୁ ଲାଗିଲି। ଖୋଜି ଖୋଜି ମୁଁ ପାଇଯାଇଥିଲି ଭ୍ୟାସଲିନ୍ର ଖଜାନା। ଏଇଠି ବହୁତ ପ୍ରକାର ଆଉ ବହୁତ ଫ୍ଲେଭରର ବି ଥିଲା, ହେଲେ ମୋତେ ଦରକାର ଥିଲା ନର୍ମାଲ୍ ଭ୍ୟାସଲିନ୍। ତାପରେ ମୁଁ ଦେଖିଲି ଏଠି ନର୍ମାଲରେ ବି ଥିଲା 2 ପ୍ରକାର ଭେରାଇଟି। ମୁଁ ତାପରେ ହେଇଗଲି କନଫ୍ୟୁଜ୍ କେଉଁଟା ନେବି। ତ ଟିପିକାଲ ଇଣ୍ଡିଆନ୍ ହିସାବରେ ମୋର ପ୍ରାୟୋରିଟି ଥିଲା ଟିଣବାଲା। ତ ଏ ଟିଣବାଲା ପାଇସାରିଲା ପରେ ମୁଁ ହେଇଥିଲି ଖୁସି, ଆଉ ଆକୁ ରଖିଦେଇଥିଲି ତା ଜାଗାରେ। ତାପରେ ଭ୍ୟାସଲିନ୍ କି ଧରି ମୁଁ ପଳେଇଥିଲି ବିଲିଂ କାଉଣ୍ଟରକୁ। ଏ ଗୋଟିଏ ଭ୍ୟାସଲିନ୍ ହେଇଥିବାରୁ ସାଙ୍ଗେ ସାଙ୍ଗେ ମୋର ବିଲିଂ ହେଇଯାଇଥିଲା। ବିଲିଂ ହେଇସାରିଲା ପରେ ଆଉ ଭ୍ୟାସଲିନ୍ର ଦାମ୍ ଥିଲା 1.24 ପାଉଣ୍ଡ, ଯେଉଁଟାକି ଆମ ଇଣ୍ଡିଆନ୍ ମନିରେ 145 ଟଙ୍କା। ତାପରେ ମୁଁ ଆକୁ ନେଇକି ପଳେଇ ଯାଇଥିଲି ବସ୍ ଷ୍ଟପ୍କୁ। ବସ୍ ଷ୍ଟପ୍ରେ କିଛି ସମୟ ୱେଟ୍ କଲା ପରେ ମୋ ବସ୍ ଆସିଯାଇଥିଲା। ତମେମାନେ ଫଟାଫଟ ଭିଡ଼ିଓ କରିଦିଅ ଲାଇକ୍। ରହିଲି, ଜୟ ଜଗନ୍ନାଥ।